Hello friends, welcome back to MR Creation. କିଲୋ ଜ୍ୟୋତି ମାଷ୍ଟ୍ରାଣୀ ଆକୁ ଦଉଛୁ ତାକୁ ଦଉଛୁ ଏଇ ଅନାନୀ ଆମ ବେଳକୁ ପୁରା ଜାକି ହଉଛୁ ଲୋ ଚାନ୍ଦାଟା ଭଲରେ ଭଲରେ ଦେଇଦେ। হ্যাঁ এটি যাত্রা করনি কেতে টাকা দরকার কুহ 11 টাকা না 21 টাকা নেকি তুমি যাও। ଇଏ 11-21 ବାଡ଼ୁନି ରେ। ଆଚ୍ଛା 21 ଟଙ୍କା ଦଉଛୁ ଏଇ ଅନାନୀ ତୋ ମିକ୍ସଚର ଡବାଟାକୁ ଖାଇବେ ଖାଅ ବେ ଡରଉଛ ମୋ ବାବା ଆସିଲେ କହିବେ। ଚାନ୍ଦା ଦବନି ଆମକୁ ଓ ବାପା ବେ ଓ ବାପ ଆସିବ ଏଠିକି ମୁଁ ଦେଖିବି ଏଇ ଅନାନୀ ତୁ ମତେ ଚିହ୍ନିରୁ ଖାଅ ବେ ଏଗୁଡ଼ା ସବୁ ମୋ କଥା ନ ଶୁଣିକି ଏମିତି ସବୁ କରୁଛ ମୋ ବାବା ଆସନ୍ତୁ ଦେଖିବ କଣ ହବ ତାପରେ। ପାଇଲା ଶଶୀ ଏତେ ଲୋକ ଠିଆ ହେଇଛନ୍ତି ତାଙ୍କୁ କଣ ଦେଇକି ବିଦା କଲୁନୁ? ସେମାନେ ନବାକୁ ଆସିନାହାନ୍ତି ଚାନ୍ଦା ନବାକୁ ଆସିଛନ୍ତି। ଚାନ୍ଦା କି ଚାନ୍ଦା? ଏ ବାବୁ କଣ ଚାନ୍ଦା? ଦୁର୍ଗା ପୂଜା ଚାନ୍ଦା। ଆରେ ଏଥର ସରକାର ମନା କରୁଛନ୍ତି ଦୁର୍ଗା ପୂଜା ହବନି ବୋଲି। କୋଉ ସରକାର ହୁଏ କୋଉ ସରକାର ସୁପ୍ରିମ କୋର୍ଟ ଆସିଲେ ବି ପୂଜା ହବ ମେଲୋଡି ବନ୍ଦ ହେଲେ ବି ମୂର୍ତ୍ତି ଆସି ପୂଜା ହବ ଆଉ ପୂଜାଟା ସାର୍ବଜନୀନ ମାନେ ତମେ ସମସ୍ତେ ଚାନ୍ଦା ଦବାକୁ ବାଧ୍ୟ। ଏଇ ଅନାନୀ ଚାନ୍ଦା ନା ଧନ୍ଦା? ବର୍ଷକୁ 6 ଥର ଲେଖା ତମେ ପୂଜା କରିବ ଚାନ୍ଦା ସେ ମାଗିବ? ଏଟା କଣ ବେପାର ହଉଛି ନା କଣ ହଉଛି? କାଇଁ ଚାନ୍ଦା ମାଗିବ? ଅଙ୍କଲ